କାହିଁକି ଠିକ୍ ହେବନି? କୋଉଠି ତ ଲେଖା ହେଇନି ଯେ ସ୍ୱାମୀ ବାହା ହେଇଗଲା, ସେମାନଙ୍କ ଭିତରେ ଡିଷ୍ଟର୍ବାନ୍ସ ହେଲା, ସିଏ ତାର ଅଲଗା ଆଡ଼େ ସ୍ୱାମୀ ବାହା ହେଇଗଲା। ସ୍ତ୍ରୀ କାହିଁକି ବାହା ହେବନି? ସେ କ'ଣ ଛୁଆ ପିଲାର ମା ନା ବୁଢ଼ୀ ହେଇଗଲାଣି ନା କ'ଣ ତାର ଅସୁବିଧା? ତାପରେ ସେ ଗୋଟେ ଷ୍ଟାର। ଜୀବନସାଥୀ ବାଛିବାକୁ ସମସ୍ତଙ୍କର ଅଧିକାର ଅଛି। ସେଟାରେ କେହି କେବେ ରୋକଠୋକ ଲଗେଇ ପାରିବେନି। ଆଉ ଯଦି ଜୀବନସାଥୀ ଡାଇରେକ୍ଟ ନ ବାଛିବ, ଏଇ ଚୋରେଇ ଲୁଚେଇକି ବାଛିବା, ଏଟା ବି ଉଚିତ ନୁହେଁ। ଏଟା ଷ୍ଟେପ୍ ନେବା ଉଚିତ। ଯେସାକୁ ତେସା ଗୋଟେ ଦେଖେଇବା ବି ଉଚିତ। ବର୍ଷା କ'ଣଟା ସହିଲା ସେଟା ବର୍ଷା ଥରେ କହୁନା। ଆସୁ, ଥରେ ମିଡ଼ିଆକୁ ଆସୁ ଯେ ମୋର ଏଇଟା ଅସୁବିଧା ହେଲା, ସେଇଟା ଅସୁବିଧା ହେଲା, ଏଇଟା ସିଏ କଲାନି, ସେଟା ସିଏ କଲାନି। ସିଏ ନିଜେ କହୁ। କେବେ ଶୁଣିଛ କେବେ ବର୍ଷା ଆସିକି ନିଜେ କହିଲା ଯେ ଏ ମୋର ଅସୁବିଧା ହେଲା, ହଇରାଣ ହେଲି, ମୁଁ ଏମିତି ସବୁ ମାନେ ଭୋଗ କଲି, ଏଇ ଅସୁବିଧା, ଏଇ ପ୍ରୋବ୍ଲେମ୍, ମୁଁ ସଫରରେ ହେଲି? ବର୍ଷା ଅନୁଭବଙ୍କର ଯେତେବେଳେ ଡିଭୋର୍ସ ହେଲା, ସେଟା ବର୍ଷାଙ୍କ ଛଡ଼ା ଆଉ କିଏ ଡିଭୋର୍ସ ଦେଇଛନ୍ତି କି? ତାଙ୍କ ଭଉଣୀ କିମ୍ବା ମା ଦେଇଛନ୍ତି କି ଡିଭୋର୍ସ? ସେଟା କେହି ଡିଭୋର୍ସ ଦେଇନାହାନ୍ତି। କେବଳ ବର୍ଷା ହିଁ ଡିଭୋର୍ସ ଦେଇଛନ୍ତି। ଡିଭୋର୍ସର ମାନେ ତୁମେ ଅଲଗା, ଆମେ ଅଲଗା। ଡିଭୋର୍ସ ପରେ ବର୍ଷା ଯେତେବେଳେ ରାଜନୀତିକି ଧରିଥିଲେ, ସେତେବେଳକୁ କାହିଁ ତ କେହି କହୁନଥିଲା, ଆରେ ତୁ କାହିଁକି ରାଜନୀତି କଲୁ? ଅନୁଭବ ଥିଲା, ଅନୁଭବକୁ ଦେଖିକି ତୁ ଏଇ କାମ କଲୁ, ତୁ ସେଠି କାହିଁ ଟିକେଟ ଦେବୁ? ଅନୁଭବ ସେ ପାର୍ଟି ଛାଡ଼ିଲା, ତୁ କାହିଁ ସେ ପାର୍ଟିରେ ଜଏନ୍ କଲୁ? କିଛି ସେମିତି ନାହିଁ। ଆଜି ସେମିତି ଅନୁଭବ ତା ରାସ୍ତାରେ ଗଲା। ସିଏ ତାର ବାହା ହବ, ସିଏ ତାର ଲାଇଫ ଦେଖିବ। ତୋ ଲାଇଫ ଯେମିତି ଦେଖିଲୁ ରାଜନୀତିରେ, ସେମିତି ତା ଲାଇଫ ସିଏ ଦେଖିଲା କାହାକୁ ଗୋଟେ ବାହା ହେଇଯିବାରେ। ସେଥିରେ କ'ଣ ଅଛି? ବଲିଉଡରେ ଦେଖନ୍ତୁ, ଆଜିକା ଡେଟ୍ରେ ବି ରାଜନୀତିରେ ବି ଦେଖ, ଦିଟା ତିନିଟା ବି ବାହା ହେଇଯାଉଛନ୍ତି। କିଏ କାହାର କ'ଣ କରୁଛି? ବରଂ ବର୍ଷା ଏମିତି ବାରମ୍ବାର ମନ ଦୁଃଖ କିମ୍ବା ବର୍ଷା ପାଇଁ ଯେଉଁମାନେ ସବୁ ଦୟା କରୁଛନ୍ତି, ବର୍ଷା ସେଥିରେ ଦୁର୍ବଳ ହେଇଯାଉଛି। ଏମିତି ଦୁର୍ବଳ ହେବା ଉଚିତ ନୁହେଁ। ଯାହାକୁ ଯିଏ ପସନ୍ଦ ଆସିଲା, ସିଏ ତାକୁ ବାହା ହେଲା। ତାପରେ ଡିଭୋର୍ସ ତ ହେଇକି ନିଜର ଡିସିସନ ନେଇଛନ୍ତି ନା। ଏଥିରେ ବରଂ କଂଗ୍ରାଚୁଲେସନ କର, ବର୍ଷାକୁ ବି କଂଗ୍ରାଚୁଲେସନ କର ତା ରାଜନୀତି ପାଇଁ, ସେ ରାଜନୀତିରେ ରହିଲା। ଆଉ ଜାଗୃତି ଆଉ ଅନୁଭବକୁ କଂଗ୍ରାଚୁଲେସନ କର, ତାଙ୍କର ଆଗ ଲାଇଫ ସେ ଦେଖନ୍ତୁ। କାହିଁକି ନା ଏ ଜିନ୍ଦଗି ନା ମିଲେଗି ଦୋବାରା। ତାଙ୍କୁ ଛାଡ଼ ନା, ସେ ତାଙ୍କର ଲାଇଫ ତାଙ୍କର ତିଆରି କରନ୍ତୁ। କାହିଁ ତା ପଛରେ ପଡି? ସ୍ୱାମୀ ସ୍ତ୍ରୀ ଭିତରେ ଚାରି କାନ୍ଥ ଭିତରେ କ'ଣ ହଉଛି କ'ଣ ନାହିଁ, ତମେ କ'ଣ ଦେଖିଛ? କିଏ କହୁଛି ଶାରୀରିକ ସୁଖ ଦେଇପାରିଲାନି, କିଏ କହୁଛି ମାନସିକ ଅଶାନ୍ତି ପ୍ରବଳ ଦେଲା, କିଏ କ'ଣ, ଏଟା ଠିକ କହିପାରିବେ? ଆମେ ଖାଲି ଅନ୍ଧା ଦୁନିଆରେ ବଡ଼ ବଡ଼ ଟିପ୍ପଣୀ ଦେବା ଉଚିତ ନୁହେଁ। ସବୁଥିରେ ଗୋଡ଼ ପୁରେଇବାଟା ଠିକ ନୁହେଁ। ତାଳି ଗୋଟେ ହାତରେ କେବେ ବି ବାଜେନି, ଦି ହାତରେ ତାଳି ବାଜିବ। ଆର କିଛି ଭୁଲ ଥିଲେ ତାର ବି କିଛି ଭୁଲ ଥିବ। କୋଉଠି କହିବା କଥା ଯେ ବର୍ଷା କାହିଁକି ସମ୍ଭାଳିକି ରହିଲାନି, ବର୍ଷା ସ୍ତ୍ରୀ ଲୋକ କାହିଁକି ସବୁ ସହିଗଲା? ବର୍ଷା କ'ଣଟା ସହିଲା ସେଟା ବର୍ଷା ଥରେ କହୁନା। ଆସୁ, ଥରେ ମିଡ଼ିଆକୁ ଆସୁ ଯେ ମୋର ଏଇଟା ଅସୁବିଧା ହେଲା, ସେଇଟା ଅସୁବିଧା ହେଲା, ଏଇଟା ସିଏ କଲାନି, ସେଟା ସିଏ କଲାନି। ସିଏ ନିଜେ କହୁ। କେବେ ଶୁଣିଛ କେବେ ବର୍ଷା ଆସିକି ନିଜେ କହିଲା ଯେ ଏ ମୋର ଅସୁବିଧା ହେଲା, ହଇରାଣ ହେଲି, ମୁଁ ଏମିତି ସବୁ ମାନେ ଭୋଗ କଲି, ଏଇ ଅସୁବିଧା, ଏଇ ପ୍ରୋବ୍ଲେମ୍, ମୁଁ ସଫରରେ ହେଲି? କେବେ କହୁଛି? ଗୋଟେ ଫିଲ୍ମ ମାଧ୍ୟମରେ ସବୁ ଦେଖିଛନ୍ତି ସବୁ। ସେଟା ଫିଲ୍ମ। ସେଟା ତ କେବେ ପ୍ରଥମରୁ ଲେଖିନି ଯେ ଏଇଟା ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ। ସେଟା ଫିଲ୍ମ କରିଛି। ସେ କରୁ, ସିଏ କରୁ, ସେଥିରେ କିଛି କଥା ନାହିଁ। କାରଣ ସେଥିରେ ସେ ଯୋଉଟା ସବୁ ଦେଖିଛି, ମୁଁ ତ ସେ ଫିଲ୍ମ ଦେଖିନି, ବାହାରୁ ଯାହା ଶୁଣିବା କଥା, ସେଟା ନାଟକ, ସବୁବେଳେ ନାଟକ। ଯଦି ସତ୍ୟତା କିଛି ଥାଆନ୍ତା, ତାହେଲେ ପ୍ରଥମରୁ ସେ ଗୋଟେ କହିଥାନ୍ତା କିମ୍ବା ଡାଇରେକ୍ଟର ଲେଖିଥାନ୍ତେ ଗୋଟେ ଏକ ସତ୍ୟ କଥା ଉପରେ ଆଧାରିତ। ସେମିତି କାହିଁକି? ସେ ଯେଝା ରାସ୍ତାରେ ଯିଏ ଅଛନ୍ତି, ସିଏ ତ ବାରମ୍ବାର କହୁଛି ଯେ, ଅନୁଭବ କହୁଛି ଯେ 20 ମସିହାରେ ଜାଗୃତି ତାକୁ ଦେଖାହେଲା। ଏମାନଙ୍କ ବାହାଘର ତ 14 ମସିହାରୁ ହେଲାଣି। 14ରୁ 20 କେତେ ବର୍ଷ ହେଲାଣି? ତ ସେତେବେଳେ ଯାଏ, 6 ବର୍ଷ ଯାଏ ସେମାନେ କ'ଣ କରୁଥିଲେ? ସେମାନେ ତ କାହିଁ ସେତେବେଳକୁ କିଛି ପ୍ରୋବ୍ଲେମ କିମ୍ବା ଡିଷ୍ଟର୍ବାନ୍ସ ସେମାନଙ୍କର କିଛି ନଥିଲା। ଯଦି ବି ଥିଲା, ସେମାନେ କହିଲେନି ଆଗକୁ ଆସିକି। ଏଇ ଜାଗୃତି ଆସିଲା ପରେ କ'ଣ ନା ସିଏ ତା ସାଙ୍ଗରେ, ଇଏ ତା ସାଙ୍ଗରେ, ଇଏ ଆ ସାଙ୍ଗରେ। ସେମିତି କିଛି ନୁହେଁ। ଏ ଗଣମାଧ୍ୟମ ଏତେ ବୋକା ନୁହନ୍ତି। ଏ ପବ୍ଲିକ ହେ ସବ ଜାନତା। ସୋସିଆଲ ମିଡ଼ିଆରେ ଯୋଉ ତାଙ୍କର ଫଟୋ ଆସିଛି, କମେଣ୍ଟ ଯୋଉ ସବୁ ପଢୁଛ, କମେଣ୍ଟ କ'ଣ 100ରୁ 100ଟା ବର୍ଷାକୁ ସପୋର୍ଟ କରୁଛନ୍ତି ନା ଅନୁଭବକୁ ଗାଳି ଦଉଛନ୍ତି ନା ଜାଗୃତିକି ଗାଳି ଦଉଛନ୍ତି? ନାଇଁ, ତାରି ଭିତରେ ବି ଲୋକ ଅଛନ୍ତି। ଠିକ ଅଛି, ସେ ତ ବର୍ଷା ଚୁପ୍ ରହିଲା, ବର୍ଷା ତା ଲାଇଫ ଦେଖିଲା, ଇଏ ତା ଲାଇଫ ଦେଖିଲା। ଯେତେବେଳେ ଡିଭୋର୍ସ ହେଇଗଲା, ତାହେଲେ ଏତେ କଥା କୋଶ୍ଚିନ୍ ଉଠୁଛି କୁଆଡୁ? ଉଠୁଛି କୁଆଡୁ କୋଶ୍ଚିନ୍? ଯେଝାର ତ ବଲିଉଡରେ ଦେଖିଲ, କରିନା କାପୁର ବାହା ହେଇଗଲା ସୈଫ ଅଲି ଖାଁକୁ। ଅମୃତା ସିଂ କେତେ ଯୁଦ୍ଧ କଲା ତା ପାଇଁ, କେତେ କିଏ କ'ଣଟା କହି ପକେଇଲେ। ମଲାଇକା ଅରୋରା ଛାଡ଼ିଦେଲା ତା ସ୍ୱାମୀକି, ଅର୍ଜୁନ କାପୁର ସାଙ୍ଗରେ ବୁଲିଲା, କିଏ କେତେ କହୁଛନ୍ତି। ଏଠି ଅଳ୍ପ ଲୋକ, ଅଳ୍ପ ସୀମିତ ରାଜ୍ୟଟା ତ, ସେଥିପାଇଁ ଏତେ ଫେଣ୍ଟେଇ ହଉଛନ୍ତି, ଫେଣେଇ ହଉଛନ୍ତି। ମ୍ୟାଡାମ, ତାହେଲେ ବର୍ଷାଙ୍କର ସବୁ ଭୁଲ, ଅନୁଭବଙ୍କର କିଛି ନାଇଁ। ନାହିଁ? ସେଟା କ'ଣ ମୁଁ କହିଲି? ଚାରି କାନ୍ଥ ଭିତରେ ପୁରା ମୁଁ କହିଲି ଭୁଲ ତ ମୁଁ ପର୍ଟିକୁଲାର କାହାରି କହୁନି। ମୁଁ ଏଇଟା କହୁଛି। ଯେ ଗୋଟେ ନାରୀ ହେଇକି ଯଦି ସ୍ୱାମୀର କ'ଣ ଭୁଲ ଥିଲା, ତାହେଲେ ଗଣମାଧ୍ୟମକୁ କାହିଁକି ଆସିଲାନି? ସେ କ'ଣ ଭୁଲ କରିଛି? ସିଏ କେତେ ଥର ଆସିକି ଗଣମାଧ୍ୟମରେ କହିଛି ଯେ ଏଇ ଜିନିଷ, ଏଇ ଜିନିଷ, ଏଇ ଜିନିଷ, ସେ ମୋତେ ଏମିତି ଅସୁବିଧା କରିଛି କି ଏଇ କାରଣ ପାଇଁ ମୁଁ ଆଜି ତାକୁ ଡିଭୋର୍ସ ଦେବାକୁ ଯାଉଛି। ମୁଁ ଡିଭୋର୍ସ ଦେବାକୁ ଚାହୁଁନଥିଲି, ମୋ ସଂସାର ମୁଁ ରଖିବା ପାଇଁ ଚାହୁଁଥିଲି। ଡିଭୋର୍ସ ଦେଲା ପରେ ଏତେ ସବୁ କରିବାଟା ଏଟା ବ୍ୟର୍ଥ। କାହିଁକିନା ମୁଁ ବି ଜଣେ ନାରୀ, ମୁଁ ବି ଝିଅ ଜନ୍ମ କରିଛି, ମୁଁ ବି କାହାର ଭଉଣୀ, ମୁଁ ବି କାହାର ସ୍ତ୍ରୀ, ମୁଁ ବି ନାରୀ ଜାତିକୁ ସମ୍ମାନ ଦିଏ। ମୁଁ ନାରୀ ହେତୁ ମୁଁ ବି ଗର୍ବ କରେ। ମ୍ୟାଡାମ, କିଛି ଦିନ ପୂର୍ବରୁ ଯେହେତୁ ଜାଗୃତି ଗୋଟେ ବହି ଲେଖିଛନ୍ତି ଅନୁଭବ ଉପରେ, ଯେବେ ରିଲିଜ ହେଲା, ପ୍ରେସ ମିଟରେ ଅନୁଭବ ମନ୍ତବ୍ୟ ଦେଇଥିଲେ କି ମୁଁ ମାନେ ବର୍ଷା ଯଦି ଚାହିଁବେ ଆଗକୁ ଆଉ ଜଣକୁ ବିବାହ କରିପାରିବେ। ତ ଅନୁଭବ ହିଣ୍ଟସ ଦେଇଥିଲେ କି କୋଉଠି ନା କୋଉଠି ଜାଗୃତିକୁ ସିଏ ବାହା ହେବେ, ଆଉ ଯେହେତୁ ଜାଗୃତିକୁ ସିଏ ବାହା ହେବେ ତ ବର୍ଷା ଆଉ କାହାକୁ ବାହା ହେବେ ବୋଲି। ଶୁଣ, ସେ ଯୋଉ ବହି ଲେଖିଛି ତା ପାଇଁ, ସ୍ୱାମୀ ପାଇଁ ସ୍ତ୍ରୀ ଲେଖିଲା, ଏଟା କୋଉ ବଡ କଥା ହେଇଗଲା? ଆଉ ତ ବାହାର ଲୋକ କେହି କିଛି ଲେଖିଲେନି। ସେଥିରେ ଆମେ କ'ଣ କହିବା? କିଏ ନ ଜାଣିଛି କି ସେ ଜାଗୃତି କି ବାହା ହବ, ଆଗକୁ ଜୀବନ ସାଥୀ କରିବ, କ'ଣ ନ କରିବ, କିଏ ନ ଜାଣିଛି? ଏଟା ତ ସମସ୍ତେ ଜାଣିଛନ୍ତି। କିନ୍ତୁ ବର୍ଷା କାହିଁକି ଚୁପ୍ ରହିଲା, ଏଟା ମୋର ସବୁବେଳେ ଦୁଃଖ ଆଉ ବର୍ଷା ପ୍ରତି ମୋର ଗୋଟେ କମ୍ପ୍ଲେନ୍। ମ୍ୟାଡାମ, ବର୍ଷା ଏବେ ବି ମୁହଁ ଖୋଲିବାକୁ ପଡିବ କି? ଆପଣ ଭାବୁଛନ୍ତି ବର୍ଷା ଏବେ ବି ମୁହଁ ଖୋଲି ପାରିବେ? ମୁହଁ ଖୋଲିଲେ ଲାଭ କ'ଣ? ଯଦି ମୁହଁ ଖୋଲିବ ତାହେଲେ ଖାଲି ଏକ୍ସପୋଜ ହବା କଥା। ସେମାନେ ଯେତେବେଳେ ଡିଭୋର୍ସ ସରିଗଲାଣି, ମୁହଁ ଖୋଲିକି ଲାଭ କ'ଣ? ସେମାନେ ବାହା ହେଇସାରିଲେଣି, ମୁହଁ ଖୋଲିକି ଲାଭ କ'ଣ? ହଁ, ଯଦି ଗଣମାଧ୍ୟମ ତାହେଲେ କିଛି ଯଦି ତା ପ୍ରତି ଅନୁକମ୍ପା ଦେଖେଇବେ, ଆହା ଏମିତି କରିବା ଉଚିତ ନୁହେଁ, କିଛି ଲୋକ ଯେମିତି ଦେଖଉଛନ୍ତି, ସେଟା ସିଏ କହିବା ଉଚିତ। କିନ୍ତୁ ନିଜେ ଲଢିଥିଲେ ଭଲ ହେଇଥାନ୍ତା। ଏତେ ଶୀଘ୍ର ସିଏ ହାର ମାନିଯିବା ଉଚିତ ନୁହେଁ ଆଉ ଡିଭୋର୍ସଟା ବି ଦବା ଉଚିତ ନଥିଲା। ତ ବର୍ଷା ଆଉ ଜଣକୁ ବିବାହ କରିବା ଠିକ ହେବ କି? ନିଶ୍ଚିନ୍ତ। କାହିଁ ଠିକ ହବନି? କାହିଁକି ଠିକ ହବନି? କୋଉଠି ତ ଲେଖା ହେଇନି ଯେ ସ୍ୱାମୀ ବାହା ହେଇଗଲା, ସେମାନଙ୍କ ଭିତରେ ଡିଷ୍ଟର୍ବାନ୍ସ ହେଲା, ସିଏ ତାର ଅଲଗା ଆଡେ ସ୍ୱାମୀ ବାହା ହେଇଗଲା। ସ୍ତ୍ରୀ କାହିଁକି ବାହା ହବନି? ସେ କ'ଣ ଛୁଆ ପିଲାର ମା ନା ବୁଢୀ ହେଇଗଲାଣି ନା କ'ଣ ତାର ଅସୁବିଧା? ତାପରେ ସେ ଗୋଟେ ଷ୍ଟାର, ଜୀବନ ସାଥୀ ବାଛିବାକୁ ସମସ୍ତଙ୍କର ଅଧିକାର ଅଛି। ସେଟାରେ କେହି କେବେ ରୋକଠୋକ ଲଗେଇ ପାରିବେନି। ଆଉ ଯଦି ଜୀବନ ସାଥୀ ଡାଇରେକ୍ଟ ନ ବାଛିବ, ଏଇ ଚୋରେଇ ଲୁଚେଇକି ବାଛିବା ଏଟା ବି ଉଚିତ ନୁହେଁ। ଏଟା ଷ୍ଟେପ ନବା ଉଚିତ, ଯେସାକୁ ତେସା ଗୋଟେ ଦେଖେଇବା ବି ଉଚିତ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।